Hi students, welcome to School Math। ପିଲାମାନେ ତୁମମାନଙ୍କୁ ଇଂଲିଶ ପଢ଼ିବାକୁ କଷ୍ଟ ଲାଗୁଛି କି? ଇଂଲିଶ ଗ୍ରାମର ବୁଝିବାକୁ ଅସୁବିଧା ହେଉଛି କି? ମୋତେ ଲାଗୁଛି ଏପରି ହେଉଥିବ, କାରଣ ପିଲାବେଳୁ ଆମମାନଙ୍କ ମୁଣ୍ଡରେ ଏକ ଅଯଥା ଡର ରହିଥାଏ କି ଇଂରାଜୀ ହେଉଛି ଏକ କଠିନ ଭାଷା, ଯାହାକୁ ପଢ଼ିବା, ବୁଝିବା ଓ କହିବା କଷ୍ଟକର। କିନ୍ତୁ ପ୍ରକୃତପକ୍ଷେ ଏହା ଆମମାନଙ୍କ ମନରେ ରହିଥିବା ଏକ ଭ୍ରାନ୍ତ ଧାରଣା। ଆମେ ଚାହିଁଲେ ଏହି ଭ୍ରାନ୍ତ ଧାରଣାରେ ପରିବର୍ତ୍ତନ କରିପାରିବା। ପିଲାମାନେ, ମୁଁ ତୁମକୁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଆଜିକାଲି ଯେକୌଣସି ଚାକିରି କ୍ଷେତ୍ରରେ ଇଂଲିଶ ଭାଷାର ବହୁତ ଆବଶ୍ୟକତା ପଡ଼ୁଛି। କେତେକ ଭାଷାବିତ୍ମାନଙ୍କ ଯୁକ୍ତି ଅନୁଯାୟୀ ଇଂଲିଶର ବହୁଳ ପ୍ରସାର ଯୋଗୁଁ ଓଡ଼ିଆ ଭାଷା ଉପରେ ଏହାର କୁପ୍ରଭାବ ପଡ଼ୁଛି। ପ୍ରକୃତପକ୍ଷେ ଦେଖିବାକୁ ଗଲେ ଆମେ ଯେତେ ଅଧିକ ଭାଷା ଶିଖିବା ସେତେ ଅଧିକ ଜ୍ଞାନ ଆହରଣ କରିପାରିବା। ଆମେ ଇଂଲିଶ ପଢ଼ିବା ଏହାର ଅର୍ଥ ନୁହେଁ ଯେ ଆମର ମାତୃଭାଷାକୁ ଉପେକ୍ଷା କରିବା। ତେଣୁକରି ଆମେ ଭଲ ଭାବରେ ଇଂଲିଶ ଭାଷା ସହିତ ପରିଚିତ ହେବା ଉଚିତ। ପିଲାମାନେ, ତୁମେମାନେ ଇଂଲିଶ ଗ୍ରାମାର ଆରମ୍ଭରୁ କିପରି ଭଲରେ ବୁଝିପାରିବ, ସେଥିପାଇଁ ମୁଁ ଲର୍ନ ଇଂଲିଶ ଫ୍ରମ୍ ଷ୍ଟାର୍ଟ ସିରିଜ୍ ଆରମ୍ଭ କରିଛି। ଏହି ଭିଡ଼ିଓ ଗୁଡ଼ିକରେ ତୁମେମାନେ ବେସିକ୍ରୁ ଆରମ୍ଭ କରି ହାୟର ଲେଭେଲ୍ ପର୍ଯ୍ୟନ୍ତ ଗ୍ରାମାର ପଢ଼ିପାରିବ। ପ୍ରଥମେ ଏହି ଭିଡ଼ିଓଟି ହେଉଛି ସିରିଜ୍ର ଫାର୍ଷ୍ଟ ପାର୍ଟ। So let's start the topic. Today's main topic is alphabet. We called it when we speak we make sound. ଏହାକୁ ଆମେ ଧ୍ୱନି କହନ୍ତି। ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ ବା ଲେଟର କୁହାଯାଏ। ଯେତେବେଳେ କୌଣସି ଭାଷାର ସମସ୍ତ ବର୍ଣ୍ଣ ମିଳିତ ହୋଇ ଏକ ମାଳା ପ୍ରସ୍ତୁତ କରିଥାନ୍ତି, ଏହାକୁ ଆମେ ବର୍ଣ୍ଣମାଳା କହନ୍ତି। Like our ଓଡ଼ିଆ alphabet, English have 26 letters. We can write these letters in two ways, that is small letters and capital letters. We should remember that small letters and capital letters pronunciation are same, but style of write is different. So here you can see these letters with pronunciation divided with capital letter and small letters. I will read this for you. You should hear attentively. A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y and Z. ପିଲାମାନେ, ତୁମମାନେ attentively pronunciation ଶୁଣିଲ। You hear all the letters correct pronunciation. Practice it loudly in your home so that you can remember these letters. Now, next, alphabet can be divided into two parts. One is vowel and other is consonants. Vowel ଯାହାକୁ ଆମେ ସ୍ୱରବର୍ଣ୍ଣ କହୁଛନ୍ତି ଏବଂ consonants ଯାହାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ କହୁଛନ୍ତି। This is divided because of their different pronunciation. We have 5 vowels, that is A, E, I, O, U, and there are 21 consonants. These are B, C, D, F, G, H, J, K, L, M, N, P, Q, R, S, T, V, W, X, Y, Z. ପିଲାମାନେ, ତୁମେ ଏଇ ଭାୱେଲ୍ ଆଣ୍ଡ କନସୋନାଣ୍ଟର ବିଭକ୍ତିକରଣକୁ ମନେ ରଖିବ। ଆମର ଭାୱେଲ୍ ଯେଉଁ 5ଟି ରହିଲା ଏବଂ କନସୋନାଣ୍ଟ 21ଟି ରହିଲା ତାକୁ ମନେ ରଖିବ ଏବଂ ଲେଟର୍ସ ଗୁଡ଼ିକୁ ମଧ୍ୟ ମନେ ରଖିବ। So here we conclude the first part. You should practice these contents on your home. Stay tuned for the next part. If you like the video, please subscribe the channel and click the like button. Click on the bell icon for early notification. Thank you.